पढ़। ना मा घ छ आ ख देखा द व ठ प ढ अ हां य र କିଛି ଗ୍ଲାସ୍ ନେବା, କାଗଜ ଗ୍ଲାସ୍ ଓ ତାର ମୁହଁ ଗୁଡ଼ିକୁ ଏଭଳି ଭାବରେ କାଟିଦେବା। ତାପରେ ଗ୍ଲାସ୍ଟିକୁ ଟୋଟାଲ୍ ଆଠ ଖଣ୍ଡ କରି କାଟିଦେବା। ପାଖୁଡ଼ାରେ ପରିଣତ କରିଦେବା। କାଟି ତାକୁ ଫୁଲ ପାଖୁଡ଼ାର ସେପ୍ ଦେବା ବା ରୂପ ଦେବା। ଥିବା ସାଇକଲଟିକୁ ଗୋଟେ ଆଟ୍ରାକ୍ଟିଭ ଲାଇଟ୍ କଲର୍ ଦେବା। ପାଖୁଡ଼ା ଗୁଡ଼ିକୁ ନିଜ ମନ ମୁତାବକ କିଛି ଗୋଟେ ଭଲ କଲର୍ ଦେବା। ପେପର ନେଇ ଏଭଳି ଭାବରେ ଗୋଟିଏ ଗୋଟିଏ ଷ୍ଟ୍ରିପ୍ କାଟନ୍ତୁ। ସେହି ରଙ୍ଗୀନ ପଟି ଗୁଡ଼ିକୁ ବାଉଁଶରେ ଗୁଡ଼ାଇ ଏମିତି ଅଠା ଦ୍ୱାରା ଲଗାଇ ଦିଅନ୍ତୁ।
ବର୍ତ୍ତମାନ ଆମର ପିଏଲଏମ୍ ପ୍ରସ୍ତୁତ ହୋଇଗଲା।